লাই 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 লারে। আচ্ছা রজରେ ଝୋଟି ଚିତା ପକାଇ ଜାଣିଥିବେ? ଆଜ୍ଞା ତମେ ଝୋଟି ପକେଇ ପାରିବ? ନାଇଁ ସାର୍ ସରି। ନଡ଼ିଆ କରିପାରିବ? ନାଇଁ ସାର୍ ସେ ମାଇପଙ୍କ କାମ ମୋ ଦ୍ୱାରା ହବନି। ଆଉ ତମେ କରିବ କ'ଣ କହିଲ? ସାର୍ ଗୋଟେ କବିତା ଲେଖିକି ଆଣିଥିଲି, ଆପଣ ଯଦି କହିବେ ମୁଁ ତାହେଲେ ଗାଇବି। ହଉ ହଉ ତାହେଲେ ଗାଅ। ଏଇ ତୋର ନୀଳ ଆଖି, ଏଇ ତୋର ନୀଳ ଆଖି। ସାର୍ ଏତିକି ଲେଖିଛି, ଲାଇନ୍ ପଳେଇଲା, ଆଉ ଲେଖିପାରିଲିନି। ମନରେ ସାର୍ ବହୁତ କିଛି ଅଛି, ଏଇଥର ସାର୍ ସିଲେକ୍ଟ କରିଦିଅନ୍ତୁ, ଆରଥରକ ଲେଖି ଆଣିବି। ଭଲ ଥିଲା, ଆଉ ତ ଭଲ ହେଇପାରିବ, କିଛି ଅସୁବିଧା ନାହିଁ। ତମେ ଯାଅ ଯାଅ, ଆଉ କେତେବେଳେ ଆସିବ।